ନବରାତ୍ରି ଦୁର୍ଗାପୂଜାରେ ଝଲସୁଛି ପାଟଣାଗଡ଼ ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ପାଟଣାଗଡ଼ ଓଡ଼ିଶାର ଜଣାଶୁଣା ଶକ୍ତିପୀଠ ମଧ୍ୟରେ ଅନ୍ୟତମ ପାଟଣାଗଡ଼ର ପାଟଣେଶ୍ୱରୀ ପୀଠ ସେହି ବା ପାଟଣେଶ୍ୱରୀଙ୍କ ପୀଠ ପାଟଣାଗଡ଼ରେ ଦୁର୍ଗାପୂଜା ବେଶ୍ ଜାକଜମକରେ ପାଳନ କରାଯାଉଥିବା ବେଳେ କଲେଜ ଛକ ଓ ବ୍ରହ୍ମପୁରା ରଥଭଠାଠାରେ ନବରାତ୍ରି ଦୁର୍ଗାପୂଜା ଜାକଜମକରେ ପାଳନ କରାଯାଉଛି। ନୂଆ ନୂଆ ତୋରଣ ସହିତ ବିଭିନ୍ନ ଲାଇଟ୍ରେ ପାଟଣାଗଡ଼ ଝଲସୁଥିବା ବେଳେ ଆଜି ପ୍ରଥମ ଦିନରେ ଦଶ ମହାବିଦ୍ୟାର ପ୍ରଥମ ଦେବୀ ଶୈଳପୁତ୍ରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କୁ ପ୍ରଥମ ଦିନରେ ଦର୍ଶନ କରିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ରହିଥିବା ବେଳେ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିଛନ୍ତି। ମା ପାଟଣେଶ୍ୱରୀଙ୍କ ଶକ୍ତିପୀଠ ପାଟଣାଗଡ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସୌଭାଗ୍ୟ ମଣୁଥିବା ବେଳେ ପ୍ରଥମ ଦିନରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ।